ହାପି ରାକ୍ଷୀ ପୂର୍ଣ୍ଣିମା। ବୁଝିଲୁ ପୁଅ, ତୋ ହାତରେ ରାକ୍ଷୀ ପିନ୍ଧିବା ପାଇଁ ତୋ ଭଉଣୀ ଆସିଗଲା। 10 ବର୍ଷ ଡେରି ହଉ ପଛେ ତୁ ଆଜି ରସଗୋଲା ଖାଇବୁ। ଟିକେ କରେ ମିଠା ଖାଇଦେ ହେଲା। ହେଲେ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ 10 ବର୍ଷ ହେଲାଣି କେହି ଭଉଣୀ ନାହାନ୍ତି। ତୁ କଣ ଭାବୁଛୁ ମୋର କେହି ଭଉଣୀ ନାହାନ୍ତି? ଆରେ ଯେତେବେଳେ ମୁଁ ଛୋଟ ପିଲା ଥିଲି ନା, ସେତେବେଳେ ମୋ ହାତରେ ବି ଡେଲି ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ 10ଟା ରାକ୍ଷୀ ବାନ୍ଧୁଥିଲେ। ପୁରା ଏଇଠୁ ହେଇଯାଏ। କେମିତି ଜାଣିଛୁ? ମୋର ପିଇସି ଝିଅ, ମୋର ମାମୁଁ ଝିଅ, ଆଉ ଦାଦା ବଡ଼ ଦାଦା ସାହି ପଡ଼ିଶା ଏମିତି ସାଙ୍ଗସାଥି ହେଇକି 10 ରାକ୍ଷୀ। ଆମ ପଡ଼ିଶା ଘରେ ବ୍ରାହ୍ମଣ ଘର ଝିଅ ରହୁଥିଲେ। ସିଏ ମତେ ଭାଇ କରିଥିଲେ। ସିଏ ମୋ ଭଉଣୀ, ତା ନାଁ ହଉଛି ରେଣୁକା। ସିଏ ବି ମେଟ୍ରିକ ପରୀକ୍ଷା ପାସ୍ ହେଲା ପରେ ସିଏ ବାହା ହେଇକି ପଳେଇଲା। ଆଉ ସିଏ ରାକ୍ଷୀ ବାନ୍ଧି ପାରୁନି। ନହେଲେ ପିଲାବେଳେ ସବୁ ବର୍ଷ ସିଏ ମତେ ରାକ୍ଷୀ ପିନ୍ଧେଇବ। ସିଏ ମୋର original ଗୋଟେ ଭଉଣୀ ଭଳିଆ ଆଉ। ଆଉ ସିଏ ମୋ କ୍ଲାସମେଟ୍ କିନ୍ତୁ ମୋ ଭଉଣୀ। ଆଉ ଜାଣିଛୁ, ମତେ ଯେତେ ମାମୁଁ ଝିଅ ଆଉ ସେପଟେ ଆମର ପିଇସି ଝିଅ, ମାଉସୀ ଝିଅ ସମସ୍ତେ ରାକ୍ଷୀ ବାନ୍ଧନ୍ତି। ଏବେ ସମସ୍ତଙ୍କୁ ଯେତେ ବଡ ବଡ ହେଇଯାଉଛି, ସମସ୍ତେ ବାହା ହେଇଗଲେଣି। ଆଉ କେହି ରାକ୍ଷୀ ବାନ୍ଧୁ ନାହାନ୍ତି, ଆଉ କେହି ଭଉଣୀ ନାହାନ୍ତି। ତୋ ଭଉଣୀ ଏଥର ତତେ ରାକ୍ଷୀ ବାନ୍ଧିବ ନା?